ଆଜିର ଯୁଗରେ ପ୍ରେମ ନାମରେ ହଜାରେ ହଜାରେ ହୃଦୟ ଭାଙ୍ଗୁଛି, ଯେଉଁଥିରେ ପ୍ରେମ ଅଛି କିନ୍ତୁ ପ୍ରେମର ଅର୍ଥ ନାହିଁ। ଜଗତର ପ୍ରେମ ଲାଭ ଚାହେଁ, ଦେହ ଚାହେଁ, ସୁବିଧା ଦେଖି ଆପଣଙ୍କ ସାଥ ଦିଏ, କିନ୍ତୁ ଯୀଶୁଙ୍କର ପ୍ରେମ ନିସ୍ୱାର୍ଥ, ଯିଏ ସମଗ୍ର ମାନବ ଜାତି ପାଇଁ କ୍ରୁଶରେ ଆପଣାର ପ୍ରାଣ ଦେଲେ। ଜଗତର ପ୍ରେମ ସମୟ ପର୍ଯ୍ୟନ୍ତ ରହିଥାଏ, ଯେଉଁ ପର୍ଯ୍ୟନ୍ତ ଆପଣ ଶକ୍ତିଶାଳୀ, ସୁନ୍ଦର ଓ ବ୍ୟବହାରିକ ଥାଆନ୍ତି, କିନ୍ତୁ ଯୀଶୁଙ୍କର ପ୍ରେମ ଆପଣ ଭାଙ୍ଗି ପଡ଼ିଥିବା ସମୟରେ ମଧ୍ୟ, ଆପଣଙ୍କ ଦୁଃଖ କଷ୍ଟ ସମୟରେ ମଧ୍ୟ ତାହାଙ୍କ ପ୍ରେମ ଆପଣଙ୍କ ସହିତ ରହିଥାଏ। ଜଗତର ପ୍ରେମ ଖୁସି ଦେଇଥାଏ କିନ୍ତୁ ଶାନ୍ତି ନୁହେଁ। ଯୀଶୁଙ୍କର ପ୍ରେମ ଯେଉଁଠି କଷ୍ଟ ରହିଥାଏ କିନ୍ତୁ ଅନନ୍ତ କାଳ ପାଇଁ ଶାନ୍ତି ମିଳିଥାଏ। ଜଗତର ପ୍ରେମ ଖୁସି ଦେଉଅଛି କିନ୍ତୁ ସମୟ ଆସିଲେ ଆପଣଙ୍କୁ ଏକା ପଡ଼ିବାକୁ ଛାଡ଼ିଦିଏ, କିନ୍ତୁ ଯୀଶୁ ଆପଣଙ୍କୁ କେବେ ମଧ୍ୟ ଏକା କରି ଛାଡ଼ିବେ ନାହିଁ। ଜଗତର ପ୍ରେମ ଆପଣ କିଛି ଦେଇ ନ ପାରିଲେ ଆପଣଙ୍କୁ ଛାଡ଼ି ଚାଲିଯାଏ, କିନ୍ତୁ ଯୀଶୁଙ୍କର ପ୍ରେମ ଅତୁଳନୀୟ। ଆମ୍ଭେମାନେ ତାହାଙ୍କୁ କିଛି ଦେଇ ନ ପାରିଲେ ମଧ୍ୟ ସେ ଆମ ପରି ପାପୀମାନଙ୍କ ନିମନ୍ତେ ନିଜର ପ୍ରାଣ ଦେଲେ, ନିଜର ରକ୍ତ ଝରେଇ ଏ ମାନବ ଜାତିର ପାପକୁ ଧୋଇଦେଲେ। ଜଗତର ପ୍ରେମ ଅନ୍ତରକୁ ଶୂନ୍ୟ କରିଦିଏ, ଆତ୍ମାକୁ ବିନାଶ ଆଡ଼କୁ ନେଇଯାଏ, କିନ୍ତୁ ଯୀଶୁଙ୍କର ପ୍ରେମ ଆପଣଙ୍କୁ ଅନନ୍ତ ଜୀବନ ଦିଏ। ଆମେନ୍।